ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ନାୟକ ସାହି ଭଗବାନ ନାୟକଙ୍କ ଘରେ ନିଆଁ ଲାଗି ପାଞ୍ଚ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଭଗବାନଙ୍କ ଘରେ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଥିବାବେଳେ ଘରେ ନିଆଁ ଲାଗି ଯାଇଥିଲା। ପାଟି ଶୁଣି ଗାଁ ଲୋକେ ରୁଣ୍ଡ ହୋଇଯାଇଥିଲେ। ଆସବାବପତ୍ର ବାହାର କରୁଥିବା ବେଳେ ନିଆଁ ପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ବାସୁଦେବପୁର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।